ବ୍ଲକ ସ୍ତରୀୟ ବିଜ୍ଞାନ ମେଳା 2019। ହିନ୍ଦୋଳ ଉପଖଣ୍ଡ ହିନ୍ଦୋଳ ହାଇସ୍କୁଲଠାରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ନଭେମ୍ବର 28ରେ ଉଦ୍ଘାଟନ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଶ୍ରୀମତୀ ରୀନାରାଣୀ ବେହେରା, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ପ୍ରିୟରଞ୍ଜନ ମାହୁନ୍ତ, ସଭାପତି ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ, ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନିରୁପମା ଦାସ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ବ୍ରହ୍ମାନନ୍ଦ ସାମନ୍ତ, ସହଯୋଗୀ ଶିକ୍ଷକ ଶ୍ରୀଯୁକ୍ତ ସୁବଳ ଚନ୍ଦ୍ର ବେହେରା, ସୁମନ୍ତ କୁମାର ପାଣି, ମହାମାୟା ସାହୁ ଓ ରାବେୟା ୟାକୁବ ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରଦୀପ ପ୍ରଜ୍ୱଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ଓ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଅଭିଭାଷଣ ପ୍ରଦାନ କରିଥିଲେ। ତତ୍ସହିତ ଅନ୍ୟ ଅତିଥିମାନେ ମଧ୍ୟ ଅଭିଭାଷଣ ପ୍ରଦାନ କରିଥିଲେ। ସଭାପତି ଧନ୍ୟବାଦ ଅର୍ପଣ କରି ବିଜ୍ଞାନ ମେଳା ଉଦ୍ଘାଟନ କରିଥିଲେ। ଶେଷରେ ଉଦଯାପନୀ ଉତ୍ସବ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ହିନ୍ଦୋଳ ତହସିଲଦାର ଶ୍ରୀଯୁକ୍ତ ଅଜୟ କୁମାର ମଲ୍ଲିକ, ମୁଖ୍ୟ ବକ୍ତା ହେମନ୍ତ କୁମାର ପାଣିଗ୍ରାହୀ, ସମ୍ମାନିତ ଅତିଥି ଅତିରିକ୍ତ ତହସିଲଦାର ଦାଶରଥୀ ଜେନା, ସଭାପତି ବ୍ରହ୍ମାନନ୍ଦ ସାମନ୍ତ, ମଞ୍ଚାସୀନ ସଭାପତି ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ। ମଞ୍ଚ ପରିଚାଳନା କରିଥିଲେ ସୁବଳ ଚନ୍ଦ୍ର ବେହେରା, ସୁମନ୍ତ କୁମାର ପାଣି, ମହାମାୟା ସାହୁ, ପ୍ରଧାନ ଶିକ୍ଷୟିତ୍ରୀ ନିରୁପମା ଦାସ, ବିଜ୍ଞାନ ଶିକ୍ଷକ ଦୀନବନ୍ଧୁ ପୃଷ୍ଟି ଓ ସଂଯୁକ୍ତା ଆଚାର୍ଯ୍ୟ। ଏହି ଉଦଯାପନ ଉତ୍ସବରେ ଦୁଇଜଣ ବିଚାରକ ହେଲେ ଶ୍ରୀଯୁକ୍ତ ଶାନ୍ତନୁ କୁମାର ମଲ୍ଲିକ ଓ ଶ୍ରୀଯୁକ୍ତ ଶଙ୍କର୍ଷଣ ବିଶ୍ୱାଳ। ତାଙ୍କ ସମେତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ଏହି ବିଜ୍ଞାନ ମେଳାରେ ଉପସ୍ଥିତ ରହିଥିଲେ। ଏହି ବିଜ୍ଞାନ ମେଳାର ପ୍ରାଥମିକ ବିଦ୍ୟାଳୟରୁ 32ଟି ଓ ଉଚ୍ଚ ବିଦ୍ୟାଳୟରୁ 41ଟି ପ୍ରୋଜେକ୍ଟ ଆସିଥିଲା। ଶେଷରେ ପୁରସ୍କାର ପ୍ରଦାନ କରାଯାଇଥିଲା ଏବଂ ପରେ ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରାଯାଇଥିଲା। ମୋ ନାଁ ଶାନ୍ତନୁ କୁମାର ମଲ୍ଲିକ, ବ୍ଲକ ଏଜୁକେସନ୍ ଅଫିସର, ହିନ୍ଦୋଳ। ଆମର ହିନ୍ଦୋଳ ହାଇସ୍କୁଲଠାରେ ଅନୁଷ୍ଠିତ ହେଉଛି ବ୍ଲକ ଲେବୁଲ୍ ସାଇନ୍ସ ଏକ୍ଜିବିସନ୍ 2019। ଏଥିରୁ ଆମର ବିଭିନ୍ନ secondary school, primary school, ଅପର ପ୍ରାଇମେରୀ ସ୍କୁଲରୁ ବିଭିନ୍ନ ପ୍ରୋଜେକ୍ଟ ଆସିଛି। ଏଠୁ ଯେଉଁଗୁଡ଼ିକ ସିଲେକ୍ସନ୍ ହେବ, ଏ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ସାଇନ୍ସ ଏକ୍ଜିବିସନ୍କୁ ସ୍ଥାନିତ ହେବ। ଆମର ପ୍ରାଇମେରୀରେ ତ 17 କ୍ଲଷ୍ଟର, 17ଟା 34ଟା ପ୍ରୋଜେକ୍ଟ ଆସିଛି ପ୍ରାଇମେରୀ ଆଉ ଅପର ପ୍ରାଇମେରୀ, ଆଉ ହାଇସ୍କୁଲରୁ 42ଟା ପ୍ରୋଜେକ୍ଟ ଆସିଛି। ଯାହା ହଉ, ଏଇଟା ତ ହେଉଛି ଆମର ସବୁ ବିଜ୍ଞାନ ସମ୍ମତ। ଆଉ କେତେକ ଅଛି, ଆମର ସଡ଼କ ଦୁର୍ଘଟଣା ରକ୍ଷା କରିବା ପାଇଁ କେମିତି ପ୍ରୋଜେକ୍ଟ, ପିଲାମାନେ କୁନି କୁନି ବୈଜ୍ଞାନିକମାନେ ତାଙ୍କର ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି। ଆଉ ମଧ୍ୟ କୃଷି କ୍ଷେତ୍ର ପାଇଁ ଆଉ ବିଭିନ୍ନ ପ୍ରକାର ଆମର ଦୈନନ୍ଦିନ ଜୀବନର ବିଜ୍ଞାନର ଉପଯୋଗିତା ହେବା ପାଇଁ ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି। ମୁଁ ଅଶୋକ କୁମାର ସାମଲ, ହାତରା ଗଭର୍ଣ୍ଣମେଣ୍ଟ ପ୍ରାଇମେରୀ ସ୍କୁଲ। ଆଚ୍ଛା, ଏଇ ପ୍ରୋଜେକ୍ଟ ବାବଦରେ ଆପଣଙ୍କୁ ଟିକେ କହିବେ? ପ୍ରୋଜେକ୍ଟ ହେଲା automatic rain detector with cloth collecting system। ମାନେ କିପରି ଆମେ ସମସ୍ତେ ବ୍ୟସ୍ତ ରହୁଛନ୍ତି, ଯାହାଫଳରେ କ'ଣ ହେଉଛି କି ଆମର କପଡ଼ାକୁ ସବୁ ଛାତ ଉପରେ ଶୁଖେଇ ଯାଉଛି। କେହି ନଥିଲେ ମଧ୍ୟ ଏଇ କପଡ଼ାକୁ ଅଟୋମେଟିକ୍ ସେ ବର୍ଷା ଆସିଲେ ଘରେ ଭିତରେ ନେଇଯିବ, ବର୍ଷା ଛାଡ଼ିଲେ ସେ ପୁଣି ଆମର ଛାତରୁ ନେଇ ଆସିବ। ଯାହାଫଳରେ ଆମେ କେହି ଲୋକ ନଥିଲେ ବି ସେ କାମ ଗୁଡ଼ା ହେଇପାରିବ। ଆଉ ଏବଂ ଏଥିର ମୁଖ୍ୟ ହେଲା, ଯେଉଁ କପଡ଼ାଟା ଅଧିକ ଶୁଖିଯିବ, ସେଗୁଡ଼ା ନେଇନା ଘରେ ସେ ସାଉତି ରଖିବ। ଧନ୍ୟବାଦ, ଧନ୍ୟବାଦ, thank you. ହିନ୍ଦୋଳରୁ ନିମାଇ ଚରଣ ସାମଲଙ୍କ ରିପୋର୍ଟ, ଶୁଭମ ଟିଭି।